নমস্কার সাঙ্গমানে, ଆଉ ଗୁଡ଼୍ ମର୍ଣ୍ଣିଂ। ଏବେ ତ 6ଟା ବାଜିଛି, ଆଜି ମୁଁ ପୁରା ସକାଳୁ ସକାଳୁ ଉଠିଯାଇଛି, ଟିକେ କାମ ଅଛି ତ ଗାଧା ପାଧା ସବୁ ବି ସରିଗଲାଣି। ହେଲନ୍ତୁ ମୁଁ ଗୁଣ୍ଡ ଶୋଇଛି। ସକାଳୁ ସକାଳୁ ଆମ ଗାଁର ପରିବେଶ ଦେଖ, ଆଜି ଶନିବାର ତ ଛୁଆ ସବୁ ସକାଳୁ ସକାଳୁ ସ୍କୁଲ ଯାଉଛନ୍ତି। ସକାଳ 6ଟା ଦୃଶ୍ୟ ଜଗନ୍ନାଥ ସ୍ୱାମୀ ନାରୀ ପଦାମି ଭାବ ତମେ। ସକାଳୁ ସକାଳୁ ଆଜି ଉଠିଛି ତ କିଛି କାମ ବି କରିବା ଦରକାର, ତ ଅଫିସ କାମ ଟିକେ ବାହାର କରି ବସିଛି। ଯେଉଁଟା ସକାଳୁ ମଙ୍ଗଲ ଶୋଇଛି, ଆଉ ମୁଁ ଏଠି ଅଫିସ କାମ କରୁଛି। ସକାଳୁ ଆଜି ଜଲ୍ଦି ଉଠା ହେଇଛି ତ ଭୋକ ବି ଲାଗିଲାଣି ଟିକେ। ବିସ୍କୁଟ ପାଣି ସକାଳୁ ସକାଳୁ ଆମର ଚାହା, ପରଟା ଆଉ ଆଳୁ ଭଜା, ଆଳୁ ବିନ୍। ଆମ ଗୁନୁ ଦେଖନ୍ତୁ ଏବେ ପ୍ରାୟ ବ୍ରସ୍ ବ୍ରସ୍ କରିକି ରେଡ଼ି, ମାମା ବି ରେଡ଼ି। ଏଇଟା ଦେଖନ୍ତୁ ତାର ନିଅ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ ଦେଖ ପାଗଳ କେତେ ହେଇଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ସାଙ୍ଗମାନେ ଦେଖନ୍ତୁ ମୋ ଗୁଣ୍ଡୁ ଏଠି କୋବି ଗଛ ପୋତୁଛି। କୋବି ଖାଇଲା ବେଳକୁ ଆମର କୋବି ଗଛ ପୋତା ହେଉଛି, ଖୁସି ଗୋଟେ ଆଉ ହଉ କି ନ ହଉ, ଖୁସି ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଯାଇଥିଲି ତ ସେପଟେ ସର୍ଭେ ଥିଲା, ହାଟରୁ ଆଣିଥିଲି କୋବି ଗଛ ଯେଉଁଟା ଏବେ ଲଗା ହେଉଛି। ଏବେ ତ କୋବି ସବୁଆଡ଼େ ବାହାରିଲାଣି, କିନ୍ତୁ ଆମର ଟିକେ ଲଗାଉଛି ଆଉ। ଧରା ପଡ଼ିଲା ରେ ଆଜି, ଗୁନୁ କହିଦେଲୁ ଧରା ପଡ଼ିଛି। ସାର୍କ ଖାଇଦବ ନେଇ ଚାଲ, ଏଠି କଣ ଏ ଗାଡ଼ିରେ ପଡ଼ିଲା। ଦେଖନ୍ତୁ କେମିତି ସେ ପୋକଟା ଅନେଇଛି, ପୁରା ତା ଆଖି ବାହାର କରିକି ଉପରେ ଡର ଲାଗୁଛି ଦେଖିବା ପାଇଁ। ଦେଖିଲେ କେମିତି ଅନେଇଛି, ଫଟୋ ଉଠି ଦବ।